ଭଗବାନ କି ଗରମ ସଂସାର ମତେ ଏକା ହଉଛି ନା ଲୋକଙ୍କୁ ହଉଛି ବା। ଅପାଲୋ କଣ ଅପା କଣ କହୁ ବାଲ୍ଟିଟେ ପାଣି ଆଣିଦେଲ ତାଙ୍କେ ଗାଧଉଥିଲେ ତ ପାଣି ସରିଗଲା। ଇଲୋ ମୁଁ ଉଠିକି ଯାଇକି ତତେ ପାଣି ଦେବି। କଣ ବା ରଜରେ ମୁଁ କିଛି କାମ କରେନି, ମୋର ରେଷ୍ଟ ମୁଡ ଅନ ହେଇଯାଏ। नो କାମ ଓନ୍ଲି ଆରାମ। ମୁଁ ଖାଲି ବସିବି ଖାଇବି ଆରାମ କରିବି। ଅପା ଅପା ବା ହେଇଲୋ ଅପା କେତେ ଦିନ ହେଲାଣି ମାଛ ତରକାରୀ ତାଟିଆଟା ଦେଲେଣି, ତାଟିଆଟା ଫେରଉନ। ଆଉ ଏବେ ରଜ ଟାଇମ ଆସିଲାଣି, କ୍ଷୀର ନଡିଆ ଦେଇକି ପୋଡ ପିଠା କରିକି ତାଟିଆଟା ଦେଲେ ହେବନି? ଆଉ କହୁନୁ ପୋଡପିଠାକୁ ପିସି ପିସି କରି ତତେ ଖୁଏଇକି ତ ମୁହଁ ପୋଛି ଦେବି। ମୋର ଏବେ ପୋଡପିଠା ଖାଇବା ସମୟ, କାମ ଦାମ କିଛି କରିବିନି, ଖାଲି ଖାଇବି ଆଉ ଆରାମ କରିବି। ତୁ କଣ ଜାଣିନୁ ରଜ ବା ହେଇଲୋ ମତେ କାମ କରିବାକୁ କହୁଛି। ମଲାଲୋ ଖାଲି ସେଇ କଥା। ଅପା ଅପା ବା ଆମ୍ବ ଗଛ ମୂଳେ ଠିଆ ହେଇଛ କି? ତମେ ସତ କହିଲ, ଏଇଠି ଆମେ କେତେ ଦୋଳି ଖେଳୁଥିଲେ, ଅଳତା ଲଗଉଥିଲେ, କେତେ ସଜ ହଉଥିଲେ। କାଇଁ ସେ ପିଲା ବେଳେ କଥା ଏ ଦେଖିଲ ଅପା, ସେଠି ପିଲାମାନେ ଦୋଳି ଖେଳୁଛନ୍ତି। ଚାଲ ତମେ ମତେ 10 ଥର ପେଲି ଦବ, ମୁଁ ତମକୁ 10 ଥର ପେଲି ଦେବି, ହେଲା? ଆଲୋ ହେଇଲୋ ମୁଁ ତତେ ଠେଲିବି। ତୁ କଣ ଜାଣିନୁ ରଜରେ ମୁଁ କିଛି କାମ କରେନି, नो କାମ ଓନ୍ଲି ଆରାମ। ରଜ ବା ହେଲେ ଏଇଟା ହଉଛି କଣ, ଆମେ କଣ ଝିଅ ନୁହଁ ବା?